ଆପଣ ଜାଣିଛନ୍ତି ରଜ ହେଉ କି ଅନ୍ୟାନ୍ୟ ପର୍ବପର୍ବାଣୀ ରାଜଧାନୀବାସୀଙ୍କର ସବୁବେଳେ ଆପଣ ଜାଣିଛନ୍ତି ତାରିଣୀ ବସ୍ତ୍ରାଳୟରେ ଏକ ପ୍ରକାର ଭିଡ଼ ଜମିଥାଏ। ତେଣୁ ଗୋଟେ ଯାହା ଅଭିଯୋଗ ଆସିଛି ତାରିଣୀ ବସ୍ତ୍ରାଳୟ ନାଁରେ ଯେତେବେଳେ ଲୋକମାନେ ଏଠି ଆସିଥାନ୍ତି ବିଭିନ୍ନ ଜିନିଷ କ୍ରୟ କରିଥାନ୍ତି ଯେ ଯୋଉ ଲୋକମାନଙ୍କୁ ଯୋଉ ବିଲ୍ଟି ଦେଇଥାଏ ସେ ବିଲ୍ ଉପରେ GST ଚାର୍ଜ ଲାଗୁ କରିଥାନ୍ତି ମାତ୍ର GST ଠିକ୍ ସମୟରେ ଭରୁ ନଥିବା ଅଭିଯୋଗ କରିଛନ୍ତି ଅଭିଯୋଗ ଆସିଛି ଏବଂ ସିଟି GST ଟିମ୍ର ଚାରୋଟି ଭିନ୍ନ ଭିନ୍ନ ଜାଗାରେ ବର୍ତ୍ତମାନ ଚଢ଼ାଉ ରଖିଛନ୍ତି। ଆଜି ଯଦି ଦେଖିବେ ଆଜି ତ ପୁରା କହିବାକୁ ଗଲେ ଦୋକାନଟି ବର୍ତ୍ତମାନ ବନ୍ଦ ରହିଛି ଏବଂ ସିଟି GST ଟିମ୍ର ଗୋଟେ କହିବାକୁ ଗଲେ ଗୋଟେ ଟିମ୍ ବର୍ତ୍ତମାନ ଦୋକାନ ମଧ୍ୟରେ ରହିଛନ୍ତି ଏବଂ ସେମାନେ ମଧ୍ୟ ଯୋଉ କେତେ ଟଙ୍କାର କଣ GST ସେମାନେ ତାହା ବର୍ତ୍ତମାନ ଅଡିଟ୍ ଚାଲୁ ରହିଛି। ତା ସହିତ ଏହି ସ୍ଥାନ ବ୍ୟତୀତ ଅନ୍ୟ ତିନୋଟି ସ୍ଥାନରେ ସିଟି GST ଟିମ୍ର ଏକ ରେଟ୍ ଚାଲୁଛି। ତା ସହିତ ଆଜି ଯେହେତୁ ଦିନରୁ ପାଖାପାଖି କହିବାକୁ ଗଲେ 11ଟା କିମ୍ବା 12ଟାରୁ ଦୋକାନଟି ବନ୍ଦ ରହିଥିବା ବେଳେ ଯୋଉମାନେ ବି ଆସୁଛନ୍ତି ଗ୍ରାହକ ସେମାନେ ଫେରି ଯାଉଛନ୍ତି। ନିହାତି ପାଇଁ ଗୋଟେ ପ୍ରଶ୍ନ ଏଠି ଉଠୁଛି, ପୂର୍ବରୁ ଆପଣ ଦେଖିଛନ୍ତି ଅନେକ ଥର ମଧ୍ୟ ଏହି ତାରିଣୀ ବସ୍ତ୍ରାଳୟରେ ରେଡ୍ କରାଯାଇଛି। ଆପଣ ମଧ୍ୟ କରୋନା ମହାମାରୀ ସମୟରେ ମଧ୍ୟ ଦେଖିଥିବେ, କରୋନା ମହାମାରୀ ସମୟରେ ମଧ୍ୟ ଏହି ସ୍ଥାନରେ ଏକ ପ୍ରକାର ରେଡ୍ କରାଯାଇଥିଲା। ତେବେ ବର୍ତ୍ତମାନ ଯୋଉ ଆସୁଛି ସିଟି GST ଟିମ୍ ଯୋଉ ଚଢ଼ାଉ କରୁଛି ତେବେ କେତେ ଟଙ୍କା କଣ ସେମାନେ GST ଫାଙ୍କିଛନ୍ତି ଲୋକମାନଙ୍କ ଠାରୁ ଯାହା ଆମ ପାଖରେ ସୂଚନା ରହିଛି, ଯୋଉମାନେ 1000 ଟଙ୍କା ପର୍ଯ୍ୟନ୍ତ ବିଲ୍ ରହୁଥିଲା 5% ସେଥିରେ GST ଯାଉଥିଲା, ତାପରେ ଯୋଉ 1000 ଟଙ୍କାର ଉର୍ଦ୍ଧ ବିଲ୍ ରହିଲେ ସେଥିରେ 10% ସେମାନେ GST ଲୋକମାନଙ୍କ ଠାରୁ ନେଉଥିଲେ, ମାତ୍ର ସେ ଯୋଉ GST କୁ ସେମାନେ ଫାଙ୍କିଛନ୍ତି ଏବଂ ଠିକ୍ ସମୟରେ ସେମାନେ GST ଯୋଉଠି ପୈଠ କରିବା କଥା ସେଠି ପୈଠ କରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ରେଟ୍ ଚାଲିଛି ଏବଂ କେତେ ଟଙ୍କାର ସେମାନେ GST ଫାଙ୍କିଛନ୍ତି ଏ ସମ୍ବନ୍ଧରେ କୌଣସି କିଛି ଆକଳନ କରାଯାଇ ନାହିଁ। ଯେତେବେଳେ ଯୋଉ GST ଅଫିସର ମାନେ ବାହାରକୁ ଆସିବେ ସେ ସମ୍ପର୍କରେ ଅଧିକ ସୂଚନା ମିଳିପାରିବ।